ହ୍ୟାଲୋ ହାଇ ନମସ୍କାର, welcome to my blog. ତ ଆଜି ହେଉଛି ମାଆଙ୍କର ନବମୀ ପୂଜା। ତ ନବମୀ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ନବମୀ ପୂଜା, କାଲି ଦଶହରା। କାଲି ଦଶହରାରେ ସୁଦଶା ବ୍ରତ ବି ପଡ଼ୁଛି। ଆଜି ସକାଳୁ ସକାଳୁ ଉଠିକି ବହୁତ ହିଁ କାମ ହେଉଛି। ତ ଚାଲନ୍ତୁ, ଭାବିଲି କି ଆପଣମାନଙ୍କୁ ତ କାମ ବି ସେୟାର କରୁଛି, କ'ଣ ନାହିଁ କ'ଣ କରୁଛି କି ନାହିଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କେମିତି ଘର ସଜାଉଛି। ତ ଚାଲ। ତ ମୁଁ ଏଠି ଝାଡ଼ୁ ନେଇ ଆସିଛି କାମ ଷ୍ଟାର୍ଟ କରିବା ପାଇଁ। ଚାଲନ୍ତୁ ଏବେ ଝାଡ଼ୁ ଧରିକି ଝାଡ଼ୁ ମାରିବା ଆରମ୍ଭ କରିଦେଇଛି। ଭାବିବେନି କି ଖାଲି କ୍ୟାମେରା ଆଗରେ ଝାଡ଼ୁ କରୁଛି, ପୁରା ଘର ବି ଝାଡ଼ିଛି। ତ ତାପରେ ଗାଧେଇ ପାଧେଇ ସାରିଲା ପରେ ଠାକୁର ପୂଜା କରିସାରିଛି। ଠାକୁର ପୂଜା କରିସାରିଲା ପରେ ଆହୁରି ବି ଅନ୍ୟାନ୍ୟ କାମ ଅଛି ଯେହେତୁ, ତ ଜଲ୍ଦି ଜଲ୍ଦି ଠାକୁର ପୂଜା କରିବା ମୁଁ ସାରି ଦେଇଛି। ଆପଣ ଆଜି ନବମୀ ପୂଜାରେ କ'ଣ ସବୁ କଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କ'ଣ କ'ଣ କାମ ଆପଣମାନେ କଲେ। ତାପରେ ମୋ କାମ ସବୁ ସାରି ସାରିଲା ପରେ ଭାବିଲି କି କ'ଣ କରିବି ବସିକି ଦ୍ୱିପହରେ ଖାଇସାରିଲା ପରେ। ତ ମୁଁ ଏଠି ତ ମୁଁ ଏଠି ଭାବି ଦ୍ୱିପହରେ ଭାବିକି ଖାଇସାରିକି ଭାବିଲି ବସିକି କ'ଣ କରିବି ନାହିଁ, ବସି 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 ମେହେନ୍ଦି ନେଇ ଆସିଛି। ଆସିକି ମୋର ହାତରେ ମେହେନ୍ଦି କରିବାକୁ ଲାଗି ପଡ଼ିଛି। ଚାଲନ୍ତୁ, ଆଜିର ମେହେନ୍ଦି ମୋର କେମିତି ହେଇଛି ଦେଖିବା। ଏତିକି ମୁଁ କରିଛି, ଦେଖନ୍ତୁ, ଏତିକି ସବୁ କରିଛି। ତାପରେ ଫୁଲ୍ଟା ହେଲେ ଆପଣମାନଙ୍କ ସହିତ ସେୟାର। ଦେଖନ୍ତୁ, ବହୁତ ପରିଶ୍ରମ କରି ମୋର ମେହେନ୍ଦିଟା ପୂର୍ଣ୍ଣ ହେଇଛି। କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତାପରେ ଦେଖନ୍ତୁ, ଚ୍ୟାନେଲକୁ ଫାଇନାଲି ମୋର ସବସ୍କ୍ରାଇବ୍ ଶେଷ ହୋଇଯାଇଛି ମୋର ମେହେନ୍ଦି କରା। ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ସବୁ ହେଇଯାଇଛି। ତ ତାପରେ ମୁଁ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଉଠିକି ମୁଡ଼୍ ଅଫ୍ ତ ଥିଲା ସନ୍ଧ୍ୟାବେଳେ ଉଠୁ, କାରଣ ଗୋଟେ ଜାଗାକୁ ଯିବାର ଥିଲା ଠାକୁର ଦର୍ଶନ ପାଇଁ, କ୍ୟାନସଲ୍ ହେଇଗଲା। ବହୁତ ହି ମନ ଦୁଃଖ ଥିଲା। ତ ଭାବିଲି କି ମନ ଦୁଃଖ କରି ବସିବା ଅପେକ୍ଷା ଗାଁରେ ଯାଇ ଟିକେ ବୁଲି ଆସିବି। ତ ମୁଁ ରେଡ଼ି ହୋଇଯାଇକି ମୋ ସାନ ଭାଇକି ମୁଁ 2 ଜଣ ବାହାରି ପଡ଼ିଲୁ ଗାଁରେ ଦୁର୍ଗା ପୂଜା ଦେଖିବା ବୋଲି। ତ ଆମେ ସେଠି ଯାଇକି ପ୍ରଥମେ ମାଆଙ୍କର ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ତାହାର କିଛି ମୁଁ ଫଟୋ ଉଠାଇଥିଲି, ସେ ବି ମୋର କିଛି ଫଟୋ ଉଠାଇଥିଲା। ତ ତାପରେ ଆମେ ବାହାରିଥିଲୁ, ଆମର ଯେଉଁ ଆସିଛନ୍ତି ପୁରୀରୁ ବାବାଜୀ ଧର୍ମାନନ୍ଦ ଦାସ, ତାଙ୍କର ପ୍ରବଚନ ଟିକେ ଶୁଣିବା ପାଇଁ ଆମେ ପଳେଇ ଯାଇଥିଲୁ। ତ ପ୍ରବଚନ ପାଇଁ ବହୁତ ହି ଲୋକ ଭିଡ଼ ଥିଲେ, ବହୁତ ହି ଲୋକ ଭିଡ଼ ଥିଲେ। ଏଠି ଜାଗା ହିଁ ନଥିଲା ବସିବା ପାଇଁ। ତ ମୁଁ ଛିଡ଼ା ହେଇଥିଲି, ଦେଖିପାରୁଛି କେତେ ଲୋକ ଭିଡ଼ ଅଛନ୍ତି। ତ ସେଠି କିଛି ସମୟ ଠିଆ ହୋଇ ପ୍ରବଚନ ଶୁଣି ତାପରେ ମୁଁ ମୋ ସାନ ଭାଇକି କହିଥିଲି କି ଚାଲ କିଛି ଖାଇକି ଆସିବା। ତ ଏଠିକି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ତାପରେ ଆମେ ଭାଇ ଭଉଣୀ ମିଶି ଚାଟ୍ ଖାଇବା ପାଇଁ ଆସିଥିଲୁ। ଚାଟ୍ ତ ମୋର ବହୁତ ପସନ୍ଦ। କେଉଁମାନଙ୍କୁ ଚାଟ୍ ବହୁତ ଭଲ ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଏଠି ଆମର ଚାଟ୍ ରେଡ଼ି ହେଉଛି। ତ ଫାଇନାଲି ମୋ ଚାଟ୍ଟି ରେଡ଼ି ହୋଇଯାଇଛି। ତ ମୁଁ ଏଠି ଖାଇଲା ବେଳେ ମୋ ଭାଇ ତାର ଭିଡ଼ିଓଟାକୁ କ୍ଲିକ୍ କରୁଛି। ତ ମୁଁ ଏଠି ସେ ଭିଡ଼ିଓ କ୍ଲିକ୍ କରୁଛି, ମୁଁ ଏଠି ତାକୁ ନ ଦେଖି ମୋର ଏଠି ଗୋଟେ କଥା ଶୁଣିବାରେ ବ୍ୟସ୍ତ ଥିଲି। ତ ତାପରେ ଦେଖିପାରୁଥିଲି ମୋ ଦାଦାଙ୍କ ପୁଅ ଗୁପଚୁପ୍ ଖାଇପାରିବନି, ଗୁପଚୁପ୍ ଖାଇବା ପାଇଁ ରାସ୍ତାରେ ଗଡ଼ି ଯାଉଛି। ତା ଜେଜେମା ଗୁପଚୁପ୍ ନେଇକି ଆସିଲା ବେଳେ ଏତେ ରାଗ ଯେ ସେ ଖାଇପାରୁନି, ତଥାପି ସେ ସୁ ସୁ ହେଇକି ଖାଉଛି। ଦେଖନ୍ତୁ ସେ କ'ଣ କହୁଛି। ତ ଯାଉ ସେ କଷ୍ଟମଷ୍ଟେ ଗୁପଚୁପ୍ ଖାଇସାରିଲା ପରେ ତାକୁ ପାଣି ଦେଇକି ତାକୁ ତା ଜେଜେମା ନେଇଗଲା। ତ ତାପରେ ମୁଁ ମୋର ଚାଟ୍କୁ ପ୍ୟାକିଂ କରି ମୋ ମା' ପାଇଁ ଘରକୁ ନେଇ ଆସିଲି। ତ ତାପରେ ଆମେ ଘରେ ଆସି ପହଞ୍ଚିଗଲୁ। ଆଜିର ନବମୀ ପୂଜା ତ ମୁଁ ଏଇ ଗାଁରେ ହିଁ ସେଲିବ୍ରେସନ୍ କଲି। ଆପଣମାନେ କେଉଁ କେଉଁଠି ଯାଇକି ଦୁର୍ଗା ପୂଜା ଦେଖିକି ଆସିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥିବ ତାହେଲେ କ୍ଷମା କରିଦେବେ। ରହିଲି, ନମସ୍କାର, ବାଏ ବାଏ।